ଆଜି ମହାମହିମ ରାଜ୍ୟପାଳ ଆମର ପରଶୁରାମ ଛକ ଆଡ଼ୁ ବଲାଙ୍ଗୀର ଯିବାରଟା ଆମେ ହିନ୍ଦୁ ଜାଗରଣ ମଞ୍ଚ ତରଫରୁ ଖବର ପାଇଲୁ। ସେଥିଲାଗି ଆମେ ଗୋଟେ ରିକ୍ୱେଷ୍ଟଟେ କଥା ହେଲୁ ଯେ ଆମର ଛକରେ ଆମେ ଠିଆ ଉଠିଯିମା, ଯଦି ରାଜ୍ୟପାଳ ମହାମହିମ ରାଜ୍ୟପାଳ ଯଦି ଇନ ଅଟକିବେ ବୋଲେ ଆମେ ତାଙ୍କୁ କିଛି ମୋହରାଉଣ୍ଡେ ଦେମା ବୋଲିକରି, କିନ୍ତୁ ତାଙ୍କର ଯେହେତୁ ପ୍ରୋଟୋକଲ୍ ମନା କରସି ସେଥିଲାଗି ଆମେ ଦୋ ପାଞ୍ଚରେ ଥିଲୁ ଯେ ମହାମହିମ ଇନ ଅଟକିବେ କି ନାଇଁ ଅଟକନ ବୋଲିକରି। କିନ୍ତୁ ଯେତେବେଳେ ସେ ଆମକୁ ଦେଖିଲେ ଯେ ଆମେ ତାଙ୍କୁ ସମ୍ମାନ କରିବା କି ଜିନିଷ ଦେଖିଛୁ, ସେ ହଠାତ୍ କିନା ଆସିକିରି ଆମର ଆଗେ ଅଟକିଗଲେ, ଆମେ ଏଥିଲାଗି ବହୁତ ଖୁସି। ଆରୁ ଆମେ ଆମର ହିନ୍ଦୁ ଜାଗରଣ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆମେ ତାପରେ ଯେତେବେଳେ ଆମ ଡେଲିକେଟ୍ ତାଙ୍କର ପାଖକେ ଗଲୁ, ସେ ଆମକୁ ପଚାରିଲେ ଯେ ଆପଣମାନେ କାହିଁକି ଇନ ଅଟକିଥିଲେ ବୋଲିକରି, ଆମେ ଗୋଟେ ମେମୋରାଣ୍ଡମ୍ଟେ ବନେଇଥିଲୁ, ସାର୍କେ ଦେଲୁ ଯେ ସାର୍ କାଣା ବୋଲି ଆମକୁ ପଚାରିଲେ। ସେଥିଲାଗି ଆମେ ତାଙ୍କୁ ଯେହେତୁ ବହୁତ ଦିନ ହେଲାନ, 3 ମାସରୁ ଉପରେ ହେଲାନ, ଆମକୁ ଜିଲ୍ଲାପାଳ ମହୋଦୟ ଆମକୁ କହିଥିଲେ ଯେ ଏଇଟା ବହୁତ ଜଲ୍ଦି ସମାଧାନ ହେଇଯିବା, ଆର୍ ଆମର ପରଶୁରାମ ଛକରେ ଆମର ଗୋଟେ ପରଶୁରାମ ସ୍ତୁତି ବସାବା, ଆରୁ ପ୍ରଭାତ ପୁରୁଷ ବିଜୁ ପଣ୍ଡାଙ୍କର ଯେନ ପ୍ରତିମୂର୍ତ୍ତି ବସିଛି ସେଟାକି ବି ସସମ୍ମାନେ ଅନୁଯାୟୀ ଖସରେ ଦିଆହେବା ବୋଲି। କିନ୍ତୁ 3 ମାସରୁ ଉର୍ଦ୍ଧ୍ୱ ଦିନ ବିତିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତା ଉପରେ ପ୍ରଶାସନ କିଛି ଷ୍ଟେପ୍ ନେଇ ନେବାର, ସେଥିର୍ଲାଗି ଆମେ ଅନେକ ବାର ବି ତାଙ୍କୁ ପ୍ରଶାସନକୁ ଅନୁରୋଧ କରିଛୁ, କିନ୍ତୁ ଅଗ୍ରଗତି ଶୁଣେ। ସେଥିର୍ଲାଗି ଆମେ ଆଜି ମହାମହିମ ରାଜ୍ୟପାଳଙ୍କୁ ଭେଟିଲୁ, ସେ ବହୁତ ସୁନ୍ଦର ଆମର କଥା ଶୁଣିଲେ, ଆଉ ସେ ଷ୍ଟେଚୁକେ ଦେଖିଲେ ମଧ୍ୟ, ଆରୁ ଇତାର ଉପରେ ମୁଇଁ ଷ୍ଟେପ୍ ନେଉଛେ ବୋଲିକରି ସେ ଆମକୁ ଆଶ୍ୱାସନା ମଧ୍ୟ ଦେଇଛନ୍।